ମାଲିକେ ଭାଇ ଚିକେନ୍ ସମୋସା ଆଉ ଚିକେନ୍ ଷ୍ଟିକ୍ ଖାଇବା ପାଇଁ ଆସିଥିଲୁ କଟକର ପ୍ରକାଶ ଫାଷ୍ଟଫୁଡ଼ ପାଖକୁ। ଆଉ ମାଲିକେ ଆସୁ ଆସୁ ଆମ ସାମ୍ନାରେ ପୁରା ଗରମା ଗରମ ଚିକେନ୍ ସମୋସା ପଡ଼ିଲା, ତ ଆଉ ଆମେ ତ ଦେଖିକି ମାନେ ଜଷ୍ଟ ୱେଟ୍ କଲୁ, କାରଣ ଚିକେନ୍ ସମୋସା ବି ତ ଖାଇବାର ଥିଲା। ଆଉ କିଛି ସମୟ ଅପେକ୍ଷା ପରେ ଆମର ରେଡ଼ି ହେଇଗଲା ଚିକେନ୍ ସମୋସା, ଆଉ ତାପରେ ମାଲିକେ ଆମକୁ ଗୋଟେ ପ୍ଲେଟ୍ରେ ରେଡ଼ି କରିଦେଲେ ଆମର ଗୋଟେ ପ୍ଲେଟ୍ ଗରମା ଗରମ ଚିକେନ୍ ସମୋସା। ଆଉ ଏଠିକାର ସବୁଠୁ ସ୍ପେଶିଆଲ କଥା ହେଉଛି, ଏଠି ଆପଣଙ୍କୁ ସବୁ ଆଇଟମ୍ ମାତ୍ର 10 ଟଙ୍କାରେ ହିଁ ମିଳିବ, ମାନେ ଗୋଟେ ପିସ୍ ସିଙ୍ଗଡ଼ାର ପ୍ରାଇସ୍ 10 ରୁପିସ୍, ଆଉ ଗୋଟେ ପିସ୍ ଚିକେନ୍ ଷ୍ଟିକ୍ ମଧ୍ୟ 10 ରୁପିସ୍। ମାଲିକେ ଆପଣମାନେ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଗୋଟେ ସବସ୍କ୍ରାଇବ୍ଟେ କରୁନାହାନ୍ତି, କମ୍ ମାଲିକେ କଲେ ନା ନାଇଁ ମ।